ନ୍ୟାସନାଲ ପେନ୍ସନ ସିଷ୍ଟମ ଅଟଳ ପେନ୍ସନ ଯୋଜନାରେ ନୂଆ ରେକର୍ଡ଼। ଉଭୟ ଯୋଜନା ଅଧୀନରେ ଥିବା ସମ୍ପତ୍ତି 10 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଦୀପକ ମହାନ୍ତି ନିକଟରେ ଏହି ସୂଚନା ଦେଇଛନ୍ତି। ଅଗଷ୍ଟ 23 ତାରିଖ ସୁଦ୍ଧା ଏହି ରେକର୍ଡ଼ ହାସଲ କରାଯାଇଛି। ଅବସର ସମୟରେ ଏନ୍ପିଏସ୍ ସଦସ୍ୟଙ୍କ ପାଇଁ ଉପଲବ୍ଧ ବିକଳ୍ପକୁ ବିସ୍ତାର କରିବା ପାଇଁ PFRDA 2 ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରସ୍ତୁତ କରୁଛି। PFRDA ଏହିପରି ଏକ ବ୍ୟବସ୍ଥିତ ପ୍ରତ୍ୟାହାର ଯୋଜନା ପ୍ରଣୟନ କରିବା ପାଇଁ ଯୋଜନା କରୁଛି, ଯାହା ପେନ୍ସନ୍ ଆକାଉଣ୍ଟ ଧାରକମାନଙ୍କୁ 60 ବର୍ଷ ବୟସ ପରେ ନିଜ ଇଚ୍ଛା ଅନୁସାରେ 1 ଲକ୍ଷ ଟଙ୍କା ପ୍ରତ୍ୟାହାର କରିବାର ସହଜ କରିବ। ବର୍ତ୍ତମାନ ଏନ୍ପିଏସ୍ ସଦସ୍ୟମାନେ 60 ବର୍ଷ ବୟସ ପରେ 1 ଲକ୍ଷ ଟଙ୍କା ଅବସର ପାଣ୍ଠିର 60% ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ।